ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ପୁରୀ। କେବେଠୁ ଭାବିଲୁଣି ପୁରୀ ଆସିବୁ ବୋଲି, କାଳିଆର ଡୋରି ଲାଗିନଥିଲା। ଯାହା ହଉ, କାଳିଆ ଚାହିଁଲା ବୋଲି ଆମେ ପୁରୀ ଆଜି ଆସିଛୁ। ଆମ ଡୋରି ପ୍ରଭୁ ଲଗେଇ ଦେଇଛନ୍ତି। ତ କେତେ ଖୁସିରେ ଆମେ ଫାଷ୍ଟ ଆସି ପହଞ୍ଚି ଯାଇଛୁ ସମୁଦ୍ରରେ। ସମୁଦ୍ର କୂଳରେ ପହଞ୍ଚି ଯାଇଛୁ ଆସିକି ଗାଧୋଇବା ପାଇଁ। ଖରା ଖରା କମ୍, କାଉଁଳିଆ ପାଗ, ବହୁତ ଭଲ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ପବନ। ବାପ ପୁଅ ଖୁସିରେ ଆଗରେ ପଳେଇ ଯାଉଛନ୍ତି ସମୁଦ୍ର ଗାଧେଇ ବୋଲି। ମୋତେ ଛାଡ଼ିଦେଇ ଆଗରେ ପଳେଇ ଯାଉଛନ୍ତି ଗାଧେଇ ବୋଲି। ପୁଅ ତ ଖାଲି ଚାରିଆଡ଼େ ଦେଖୁଛି, ମୋତେ କୁଆଡ଼କୁ ନେଇ ଆସିଛନ୍ତି ଏମାନେ। ଫଟୋକୁ ଦେଖି ତ ସେ ପୁରା ଡରି ଯାଉଛି, ଏଣେ ଖୁସି ବି ହେଇ ତାକୁ ଟାଣୁଛି। ତାକୁ ଟିକେ ଥଣ୍ଡା ଥିଲା, ଥଣ୍ଡା ପବନ ପକଉଛି ବୋଲି ତାକୁ ଟିକେ ଫୁଲ୍ ଡ୍ରେସ୍ଟା ପିନ୍ଧି ପଡ଼ିଛି, ମାନେ ତାକୁ ଥଣ୍ଡା ନ ଲାଗିବ। ତା ସିଏ ତ ଚାହୁଁଛି ମୋତେ ଖାଲି ଓହ୍ଲେଇ ଦିଅ, ମୁଁ ଖାଲି ଚାରିଆଡ଼େ ବୁଲନ୍ତି। ତାକୁ ଚାପି ଚୁପି ଧରା ହେଇଛି ବୋଲି ସେଠି ଚୁପଚାପ ରହିଛି, ନହେଲେ ସେ ଖାଲି କହୁଛି ମୁଁ ବୁଲିବି। ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ବହୁତ ଭିଡ଼ ମନ୍ଦିରରେ, ବହୁତ ଭିଡ଼। ସେଥିପାଇଁ ପ୍ରଥମେ ପଳେଇ ଆସିଲୁ ସମୁଦ୍ରକୁ। ସମୁଦ୍ର ବି ବହୁତ ଲୋକ। ଶ୍ରାବଣ ପାଣି ଢାଳିବା ପାଇଁ ଯେତିକି ଲୋକ ଆସନ୍ତି, ସବୁ ଏଇଠି ପଳେଇ ଆସୁଛନ୍ତି। ମାନେ ଏତେ ଲୋକ, ଠାକୁର ଦେଖିବା ମିଛ, ସମୁଦ୍ର ଗାଧୋଇବା ସତ। ସମସ୍ତେ ସମୁଦ୍ରରେ ଗାଧୋଇବା ପାଇଁ ବହୁତ ଖୁସି ପାଆନ୍ତି। ଆମକୁ ତ ବହୁତ ଖୁସି ଲାଗୁଛି ସମୁଦ୍ରରେ ଗାଧୋଇବା ପାଇଁ। ଆମେ ପୁରା ଏକ୍ସାଇଟେଡ଼ ଅଛୁ। ତ ମୋତେ ତ ସମୁଦ୍ର ଗାଧୋଇଲେ ଡର ଲାଗେ, ସେ ଲହଡ଼ି ଭାଙ୍ଗିବାକୁ। ବାପ ପୁଅ ଆଗରେ ପଳେଇଲେ, ଟିକେ ଗାଧୋଇ ପଡ଼ିବେ। କେତେ ମଜା ଲାଗୁଛି, କେତେ ଖୁସି ଲାଗୁଛି ସମୁଦ୍ରର, କେତେ ସୁନ୍ଦର ଲାଗୁଛି, କେତେ ଜୋର ଲହଡ଼ି ମାଡ଼ି ଆସୁଛି। ତ ତାକୁ ତ ଗାଧେଇ ପାରିବୁନି, ତାକୁ ଥଣ୍ଡା ତାକୁ। ସେଥିପାଇଁ ଟିକେ ତଳେ ପ୍ରଭୁଙ୍କ ପାଖରେ ସମୁଦ୍ର କୂଳରେ ତାକୁ ଟିକେ ଚଲେଇଲୁ। ସେଠି ଚାଲିକି ତାକୁ ଭଲ ଲାଗିବ ଟିକେ। ନ ଗାଧେଇ ପାରିଲେ ନାହିଁ, ସେଠି ଚାଲୁ ଟିକେ, ଦେଖୁ ଟିକେ। ତାକୁ ବହୁତ ଖୁସି ଲାଗୁଛି, ଚାରିଆଡ଼େ ଦେଖିକି ଅନଉଛି। ସିଏ ବି ଭାବୁଛି କି ମୁଁ ଗାଧେଇବି କି ଯାଇକି ପାଣିରେ ଓଦା ହେବି, କିନ୍ତୁ ତାକୁ ଥଣ୍ଡା, ଛୋଟ ଛୁଆ ଅଛି ନା। ସମୁଦ୍ର କୂଳ ବହୁତ ଭଲ ଲାଗୁଛି, ଏତେ ସୁନ୍ଦର।